ଷ୍ଟାଡିୟମ ନବୀକରଣ ବିବାଦ ମିଛ କହିଲେ କଟକ ମେୟର ସୁବାସୀ କଟକ ବାସିନ୍ଦାଙ୍କ ଇମୋସନ ସହ ଖେଳିଛନ୍ତି ପୂର୍ବ ସରକାର ବାରବାଟି ଷ୍ଟାଡିୟମ ନବୀକରଣ ନେଇ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି ମିଛ କହିଲେ କଟକ ମେୟର ସୁବାସୀ ବାରବାଟି ଷ୍ଟାଡିୟମ ନବୀକରଣ ନେଇ ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି ମେୟର ଷ୍ଟାଡିୟମ ନବୀକରଣ ପାଇଁ ତତ୍କାଳୀନ ସରକାର 700 କୋଟି ଟଙ୍କା ବ୍ୟୟବରାଦ କରିନାହାନ୍ତି କି ବଜେଟ୍ରେ ମଧ୍ୟ ଏମିତି କିଛି ବ୍ୟୟବରାଦ ହୋଇନାହିଁ ନା ତିଆରି ହୋଇଛି ଡିପିଆର ନା ହୋଇଛି କୌଣସି ଏମ୍ଓୟୁ 2024 ନିର୍ବାଚନରେ ସରକାର ଆସିଲେ ଷ୍ଟାଡିୟମ ନବୀକରଣ କରାଯିବ ବୋଲି କେବଳ ଘୋଷଣା କରିଥିଲେ ତତ୍କାଳୀନ ସରକାର କେବଳ କ୍ରିକେଟ ଏକାଡେମୀ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ଏହା ସତ୍ତ୍ୱେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀରେ କଟକବାସୀଙ୍କୁ ମିଛ କହିଛନ୍ତି କଟକ ମେୟର ସୁବାସ ସିଂ ସେପଟେ ବାରବାଟି ଷ୍ଟାଡିୟମ ନବୀକରଣ ପ୍ରସଙ୍ଗକୁ ନେଇ ସ୍ପଷ୍ଟୀକରଣ ଦେଇସାରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାରବାଟି ଷ୍ଟାଡିୟମର ଯେଉଁ କାମ ନବୀକରଣ ବା ରୂପାନ୍ତରୀକରଣ ହେବା କଥା ଥିଲା ଗୋଟିଏ ଯାହାକୁ କୁହାଯାଉଥିଲା ବାରବାଟି ଷ୍ଟାଡିୟମ ହେବ ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପକୁ ଆଭାସୀ ମାଧ୍ୟମରେ ଗତ February 27 ଶିଳାନ୍ୟାସ କରିଥିଲେ ଆଜି ସେ କାମ ହେବ କି ନାହିଁ ଆମର ଗୋଟିଏ ପ୍ରଶ୍ନ ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ ସେଇଟା ଗୋଟେ ଫାଉଣ୍ଡେସନ ଷ୍ଟୋନ୍ ଯେଉଁ କହୁଛନ୍ତି ସେଇଟା ଫାଉଣ୍ଡେସନ ଷ୍ଟୋନ୍ ନଥିଲା ନବକଳେବର ଯେଉଁ ବାରବାଟିର ସିଏ ଆନାଉନ୍ସମେଣ୍ଟ କରିଥିଲେ ଯେ ଆଗାମୀ ଦିନରେ ବାରବାଟିର ରୂପରେଖ ଚେଞ୍ଜ କରିବ ଏବଂ ଆମେ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ବାରବାଟି ଷ୍ଟାଡିୟମକୁ ରିନୋଭେସନର ଡେଭଲପମେଣ୍ଟ କାମରେ ହାତକୁ ନେବୁ ବାରବାଟି ଷ୍ଟାଡିୟମର ନବୀକରଣ ପାଇଁ ତତ୍କାଳୀନ ସରକାର ସହ କୌଣସି ଚୁକ୍ତି ହୋଇନଥିଲା କିମ୍ବା ବାରବାଟି ଷ୍ଟାଡିୟମ ନବୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇନଥିଲା ବୋଲି ସ୍ପଷ୍ଟୀକରଣ ଦେଇସାରିଛନ୍ତି ସଞ୍ଜୟ ବେହେରା ଅନ୍ୟପଟେ ସୁବାସଙ୍କ ସାମ୍ବାଦିକ ସମ୍ମିଳନୀର କଡ଼ା ଜବାବ ରଖିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ସମୀର ଦେ ମେୟର କହିଛନ୍ତି ସମୀର ସିଏମ୍ସି କଥା ଚିନ୍ତା କରିବା କଥା ସେ ସହରର ସମସ୍ୟା କଥା ନ ବୁଝି ବାରବାଟି ଷ୍ଟାଡିୟମରେ ରାଜନୀତି କାହିଁକି କରୁଛନ୍ତି ବୋଲି କଟାକ୍ଷ କରିଛନ୍ତି ସମୀର ସେ କ୍ରୀଡ଼ାବିତ୍ ନୁହନ୍ତି ନା ଖେଳାଳିଙ୍କ ସହ ତାଙ୍କର କୌଣସି ସମ୍ପର୍କ ଅଛି ସେ କୌଣସି ଆସୋସିଏସନର ମଧ୍ୟ ନାହାନ୍ତି ଏମିତିକି ତାଙ୍କୁ ଷ୍ଟାଡିୟମରେ ଆମେ କେବେ ଦେଖୁନାହୁଁ ସେ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ ବୋଲି କହିଛନ୍ତି ସମୀର ଆଉ ଗୋଟିଏ ଷ୍ଟାଡିୟମ ହଉ ଆଉ 2 ଷ୍ଟାଡିୟମ ହଉ ଆମର କିଛି ଆପତ୍ତି ନାହିଁ କେଉଁ ଜାଗାରେ ରାଜ୍ୟ ସରକାର କରୁଛନ୍ତି ଆମର ସେଥିରେ କିଛି ଟିପ୍ପଣୀ ଦେବାର ନାହିଁ କହିବାର ନାହିଁ ବାରବାଟି ଷ୍ଟାଡିୟମର ଯାହା କୁହାଯାଉଛି ଆନ୍ତର୍ଜାତିକ ଷ୍ଟାଣ୍ଡାର୍ଡ଼ର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ବା ଯାହା କହୁଛି ବିଶ୍ୱସ୍ତରୀୟ କ୍ରୀଡ଼ା କମ୍ପ୍ଲେକ୍ସ ଯୋଜନାଟା ରାଜ୍ୟ ସରକାର କରିବାକୁ ଯାଉଛନ୍ତି ନା ନାହିଁ ଯେହେତୁ ମେୟର ଏ କଥା କହିଛନ୍ତି ମୁଁ ତାଙ୍କୁ ପ୍ରଶ୍ନ କରୁଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଏଠି ଘୋଷଣା କରିଥିଲେ ଯେ ତାଙ୍କର 700 କୋଟି ଟଙ୍କା ଦେବେ ବୋଲି ସେ କେଉଁ ବଜେଟ୍ରେ ପାସ୍ କରିଛନ୍ତି ସେ କେଉଁଠି ସେ କଥାକୁ ଉଲ୍ଲେଖ କରିଛନ୍ତି ତାଙ୍କର କେଉଁ ପ୍ରୋସେସ୍ କରିଛନ୍ତି ସେକ୍ରେଟେରିଏଟ୍ରେ ସେ ଫାଇଲ୍ ପଡ଼ି ରହିଛି ଆଉ ସେ ଫାଇଲ୍କେ ବର୍ତ୍ତମାନ ସରକାର କରୁନାହାନ୍ତି ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯିଏ ବିରୋଧୀ ଦଳ ନେତା ବର୍ତ୍ତମାନ ତାଙ୍କୁ ମୁଁ ଡାଇରେକ୍ଟ ପ୍ରଶ୍ନ କରୁଛି ଯେ ସେ କହିବେ କି ଯେ 700 କୋଟି ଟଙ୍କା ସିଏ କଟକକୁ ବାରବାଟି ଷ୍ଟାଡିୟମକୁ ଦେଇଥିଲେ ବାରବାଟି ଷ୍ଟାଡିୟମକୁ ନେଇ ପୂର୍ବ ସରକାର କଟକ ଲୋକଙ୍କ ଇମୋସନ ସହ ଖେଳିଛନ୍ତି ଏବଂ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏଭଳି ଏକ ମିଛ ପ୍ରଚାର କରିଥିଲେ ବୋଲି କହିଛନ୍ତି ସମୀର ଦେ କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଆର୍ଗସ୍ ନ୍ୟୁଜ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।